ପାପଡ଼ାହାଣ୍ଡି ପୋଲିସକୁ ବଡ଼ ସଫଳତା। ଗାଡ଼ି ସହ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜାଇ ସହ 2 ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ପାପଡ଼ାହାଣ୍ଡି ବସ୍ ଷ୍ଟାଣ୍ଡ ଛକ ନିକଟରେ ଏକ ମିନି ଟ୍ରକକୁ ପିଛା କରି ଗାଡ଼ି ସହ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜାଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଗଞ୍ଜାଇ ଚୋରାଚାଲାଣ ହେଉଥିବା ବେଳେ ନବରଙ୍ଗପୁର ଏସ୍ପି ନୀତିଶ କୁଲସ୍ କରଙ୍କ ନିର୍ଦ୍ଦେଶରେ ଗଞ୍ଜାଇ ଚୋରାଚାଲାଣକୁ ରୋକିବା ପାଇଁ ଉଦ୍ୟମ ଜାରି କରାଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଗଞ୍ଜାଇ ଜବତ କରିଥିବା ବେଳେ ବିଗତ 2 ମାସ ମଧ୍ୟରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ତଥା ଡିଏସ୍ପି ପ୍ରଦେଶ ମହାପାତ୍ରଙ୍କ ନେତୃତ୍ୱରେ 4 ଗାଡ଼ିରୁ ପାଖାପାଖି 22 କ୍ୱିଣ୍ଟାଲ ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଧରିବାରେ ସକ୍ଷମ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଶୁକ୍ରବାର ଦିନ ଭୋରରେ ବୋରିଗୁମାରୁ କଷାଗୁମୁଡ଼ା ଯାଉଥିବା ଏକ ମିନି ଟ୍ରକ୍ ନମ୍ବର OD10K3510କୁ ପିଛା କରିଥିଲେ। ପୋଲିସ ପିଛା କରିବା ଦେଖି ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ନେଇ ଚାଲି ଯାଉଥିବା ବେଳେ ପାପଡ଼ାହାଣ୍ଡି ପୁରୁଣା ଥାନା ସମ୍ମୁଖରେ ବୁଲାଣିରେ ଭାରସାମ୍ୟ ହରାଇ ବୁଢ଼ା ଚଉରିଆ ମନ୍ଦିର ସାମ୍ନାରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ପହଞ୍ଚି ଗାଡ଼ି ଚାଳକ ଏବଂ ଅନ୍ୟ ଜଣଙ୍କୁ କାବୁ କରି ନେଇଥିଲେ। ଉକ୍ତ ମିନି ଟ୍ରକ୍ରେ କୁଣ୍ଡା ଭର୍ତ୍ତି ହୋଇ ତା ଭିତରେ ଗଞ୍ଜେଇ ଥିବା ଜାଣି ପୋଲିସ ଗାଡ଼ି ଏବଂ ଗଞ୍ଜେଇ ଜବତ କରି ମାଲକାନଗିରି ଜିଲ୍ଲା ଖଇରପୁଟ ଗ୍ରାମର ପଦ୍ମନ ଖେମୁଣ୍ଡୁ ସୁରେଶ ଖେମୁଣ୍ଡୁକୁ ଗିରଫ କରି ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଗଞ୍ଜେଇ ପରିମାଣ ଓଜନ କରାଯାଇଥିଲା। ସମସ୍ତ ଗଞ୍ଜେଇରେ ଓଜନ ପ୍ରାୟ 5 କ୍ୱିଣ୍ଟାଲ 39 କେଜି 835 ଗ୍ରାମ ହେବ। ବର୍ତ୍ତମାନ ଏହି ଅଞ୍ଚଳର ଗଞ୍ଜେଇ ମାଫିଆମାନଙ୍କର ମଧ୍ୟରେ କକୁଆ ଭୟଜାତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।